भुवनेश्वर स्पेशल स्क्वाड पंजारे बोलेरो लुटेरा गैंग राजधानी विभिन्न स्थानूर लुटिद दस रु ऊर्ध बोलेरो लूट परे गाड़ी गुड को का राज्य को 6 जणिया छह ज्यांग धरवे सफल होमिशनरेट पुलिस स्पेशल स्क्वाड रे म राज्य बाहर दुई घटना रे तदंत जारी रखि पुलिस

पुलिस को चकमा चकुमा माने विभिन्न कटक एवं भुवनेश्वर रो ग्यारेज रही ग्यारेज रह भर्ती करूँ सीधासल कमेरा पर्सन सुबोध को कहबी देखापी ए होंगे बुले बोलेरो गाड़ी किसी कटा अंश जहाक जबत करमिशन पुलिस स्पेशल स्क्वाड ये गाड़गुड़िक का काटापर से विशेषक ପଶ୍ଚିମବଙ୍ଗକୁ କବାଡ଼ିଆ ଜରିଆରେ ପଠାଇ ଦେଉଥିଲେ ଏବଂ ଯେଉଁ ଗାଡ଼ିଗୁଡ଼ିକ ଦଶଲକ୍ଷ ବାର ଲକ୍ଷ ଟଙ୍କାର ଗାଡ଼ି ମାତ୍ର ତିନି ଚାରିଲକ୍ଷ ଟଙ୍କାରେ ସେମାନେ ବିକ୍ରି କରିଦେଉଥିଲେ ଆଉ ଇଏ ହେଉଛି ସେହି ଗ୍ୟାସ୍ ଯେଉଁ ସିଲିଣ୍ଡର ଯେଉଁ ଗ୍ୟାସ୍ ସିଲିଣ୍ଡର କଟର ଭାବରେ ବ୍ୟବହାର କରାଯାଉଥିଲା ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରି ଗାଡ଼ିଗୁଡ଼ିକ ରାତାରାତି କଟାଯାଉଥିଲା ଏବଂ ଯେତେବେଳେ ରାଜଧାନୀରେ ଏକ ବୋଲେରୋକୁ ନେବା ପାଇଁ ଚେଷ୍ଟା କରିଥିଲେ ଏମାନେ ଲୁଟେରାମାନେ ଏଥିରୁ ଚାରିଜଣ ଲୁଟେରା ଯେଉଁ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ବୋଲେରୋ ନେବା ପାଇଁ ସେମାନେ ଉଦ୍ୟମ କରୁଥିଲେ ସେତିକିବେଳେ କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାର୍ଡ଼ର ଅଧିକାରୀ ଅଛନ୍ତି ସଞ୍ଜୀବ ଶତପଥୀ ସେ ଏକ ବାଇକ୍ରେ ଯାଇ ଜଣେ ଲୁଟେରାକୁ ମାଡ଼ି ବସିଥିଲେ ଏବଂ ସେ ବାଇକ୍ରୁ ଖସି ପଡ଼ି ଆହତ ମଧ୍ୟ ହୋଇଥିଲେ କିନ୍ତୁ ସେ ଯେଉଁ ଲୁଟେରାକୁ ଧରିବାରେ ସକ୍ଷମ ହୋଇଥିଲେ ସେ ଲୁଟେରାକୁ ଯେତେବେଳେ ପଚରା ଉଚରା କରାଯାଇଥିଲା ସେତେବେଳେ ଜଣାପଡ଼ିଥିଲା ଯେ ଏମାନେ ଏ ଗାଡ଼ିଗୁଡ଼ିକ ନେଇ କାଟି ଦେଉଥିଲେ ଏବଂ କାଟି ବାହାରକୁ ପଠାଇ ଦେଉଥିଲେ ପଶ୍ଚିମବଙ୍ଗକୁ ପଠାଇ ଦେଉଥିଲେ ଗାଡ଼ି ଯେଉଁ ରହିଛନ୍ତି ଏଠାରେ କାଟିବା ପାଇଁ ଲୋକମାନେ ରହିଛନ୍ତି ଏହିଭଳି ଛଅ ଲୋକଙ୍କୁ ଧରା ହୋଇଛି ଏବଂ ଆନ୍ତଃରାଜ୍ୟ ଗ୍ୟାଙ୍ଗ ଏଥିରେ କାମ କରୁଛି ବୋଲି ଜଣାପଡ଼ିଛି ଭୁବନେଶ୍ୱରରୁ ପ୍ରାୟ ଗତ ଦୁଇ ମାସ ଭିତରେ ବାଇଶଟି ବୋଲେରୋ ଏମାନେ ଲୁଟିଥିବା

ପଶ୍ଚିମବଙ୍ଗରେ ବିକ୍ରି କରାଯାଉଥିଲା ଏବଂ ଏ ଗାଡ଼ିଗୁଡ଼ିକୁ ଧରିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ୍ ସ୍କ୍ୱାର୍ଡ଼ ଆଉ ଯେତେବେଳେ ବୋଲେର କଥା ଉଠିଲା ରାଜଧାନୀରୁ ଗୋଟିଏ ପରେ ଗୋଟିଏ ବୋଲେର ଚୋରି ହେବାର ରାସ୍ତା କଡ଼ରେ ଯେଉଁମାନେ ରଖୁଥିଲେ ଏ ଲୁଟରାମାନେ ବିଶେଷ କରି ବୋଲେରୋକୁ ଟାର୍ଗେଟ୍ କରୁଥିଲେ ଏବଂ ସେ ବୋଲେର ଗୁଡ଼ିକ ନେଇ ଗ୍ୟାସ୍ କଟରରେ କାଟି ଦେଉଥିଲେ ରାତିରେ ଏବଂ ତାକୁ ଏଇ ଟ୍ରକ୍ ମାଧ୍ୟମରେ ବାହାର ରାଜ୍ୟକୁ ପଠାଇ ଦେଉଥିଲେ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଧରିବା ପାଇଁ ଆମେ ଜାଣିଥିବେ ଆମେ ସିସି ଟିଭି ଫୁଟେଜରେ ଦେଖାଇଥିଲୁ କିଛି ବୋଲେରୋ ଚୋରି ହେବାର ଗତ କିଛି ଦିନ ତଳେ ଗତ ମାସରେ ଯେଉଁ ରହିଥିଲା ନ ନୟପଲ୍ଲୀ ଥାନା ଅଧୀନରେ ଗୋଟିଏ ବୋଲେରୋ ଯାଇଥିଲା ଏବଂ ଯେଉଁ ଲକ୍ଷ୍ମୀସାଗର ଥାନା ଅଧୀନରେ ଯେଉଁ କେନାଲ ରୋଡ଼ ରହିଥିଲା ସେଠୁ ମଧ୍ୟ ଗୋଟିଏ ବୋଲେରୋ ଯାଇଥିଲା ଯାହାର ସିସି ଟିଭି ଫୁଟେଜ୍ ଆମେ ଦେଖେଇଥିଲୁ ଆଉ ଏ ହେଉଛି ସେଇ ବୋଲେରୋର ଯେଉଁ କିଛି ଭଗ୍ନାଂଶ ଯାହାକୁ କାଟିବା ପରେ ଯେଉଁ ଅଦରକାରୀ